ଓପିଏସ୍ସି ଅଧୀନରେ ହୋଇଥିବା ଆଇଏଏସ୍ ପରୀକ୍ଷାରେ ଅନିୟମିତତା ମାମଲା ହାଇକୋର୍ଟରେ ଦାୟର ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିବା ଯୁକ୍ତିକୁ ବୈଧ ବୋଲି କହିଲେ କୋର୍ଟ। ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟକୁ ଖାରଜ କରିଛନ୍ତି ହାଇକୋର୍ଟ। ଓପିଏସ୍ସିର 216 ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 27 ଅଗଷ୍ଟ 2023 ଓପିଏସ୍ସି ଅଧୀନରେ ଏଏସ୍ଓ ପଦ ପାଇଁ ପରୀକ୍ଷା ହୋଇଥିଲା। ଏଥିରେ 796 ଜଣଙ୍କ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା ଓଡ଼ିଶା ଲୋକସେବା ଆୟୋଗ। 2016 ପ୍ରକାଶ ବିଜ୍ଞପ୍ତିର ନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀକ୍ଷାର୍ଥୀ। ତେବେ ଏହି ମାମଲାର ଶୁଣାଣି ଶେଷ କରି ଗତଥର ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ବାବଦରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଇମ୍ରାନ ଖାନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ବର୍ତ୍ତମାନ ନିଶ୍ଚିତ ଯେଉଁମାନେ ପରୀକ୍ଷା ଦେଇଥିଲେ ବା ପରୀକ୍ଷାର୍ଥୀଙ୍କ ମନରେ ବର୍ତ୍ତମାନ ଟିକେ ଉତ୍ସାହ ଥିବ ଏବଂ ଆଶା ଥିବ ଯେ ପୁଣି ଥରେ ନୂଆ ମେରିଟ୍ ଲିଷ୍ଟ ଆସିଲେ ହୁଏତ ସେମାନଙ୍କ ନାଁ ସେଥିରେ ପ୍ରକାଶ ପାଇପାରେ? ନିଶ୍ଚିତ ଦେଖନ୍ତୁ, ଯେହେତୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଓପିଏସ୍ସି ଅଧୀନରେ ଯୋଉ ହୋଇଥିବା ଏଏସ୍ଓ ପରୀକ୍ଷା ଏବଂ ପାଖାପାଖି 796 ପଦବୀ ପାଇଁ ପରୀକ୍ଷାଟି ହେଇଥିଲା, କିନ୍ତୁ ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇଲା ବା ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇଲା ତାକୁ ନେଇକି ଯୋଉ ପରୀକ୍ଷାର୍ଥୀମାନେ ଥିଲେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କାହିଁକି ନା ଆପଣ ଜାଣିଥିବେ ଗତ ବର୍ଷ ଅଗଷ୍ଟ 27 ଦିନ ହିଁ ପରୀକ୍ଷାର୍ଥୀ ଅନୁଷ୍ଠିତ ହୋଇଥିଲା ଏବଂ ନଭେମ୍ବର ମାସରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ପ୍ରକାଶ ପାଇବା ପରେ ଯୋଉ ଯୋଉ ସବୁ କ୍ରାଇଟେରିଆରେ ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା ତାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ ପରୀକ୍ଷାର୍ଥୀମାନେ ଏବଂ ସେମାନେ ଆନ୍ଦୋଳନ ମଧ୍ୟ କରିଥିଲେ, ବିରୋଧ ମଧ୍ୟ କରିଥିଲେ ଏବଂ ଏହା ପରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ତା ଉପରେ ମଧ୍ୟ ଷ୍ଟେ ଲଗାଇ ଅନ୍ତରୀଣ ରହିତାଦେଶ ମଧ୍ୟ ସେମାନେ ଆଣିଥିଲେ ଏବଂ ସେମାନଙ୍କର ଯୁକ୍ତି ଥିଲା ଯେ 2016 ଯୋଉ ବିଜ୍ଞପ୍ତି ଥିଲା ସେ ବିଜ୍ଞପ୍ତି ଅନୁଯାୟୀ ଓପିଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ କରୁ, କିନ୍ତୁ ଓପିଏସ୍ସି ସେ କ'ଣ କରୁଛି ଯେ ନୂତନ ଭାବରେ ସେ ବିଜ୍ଞପ୍ତି ଗୋଟେ ପ୍ରକାଶ କରିଥିଲା ଏବଂ ସେ ନୂତନ ବିଜ୍ଞପ୍ତି ଅନୁଯାୟୀ ତାର ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ କରିଥିଲା। ଯେଉଁ ମେରିଟ୍ ଲିଷ୍ଟ ଯୋଉ ଏଗ୍ରିଗେଟ୍ ମାର୍କ ତାଙ୍କର ରହୁଛି ବା ଯୋଉ ସମୁଦାୟର ଏଗ୍ରିଗେଟ୍ ମାର୍କ ହଉଛି ତାକୁ ସେ ସେଥିରେ ପ୍ରକାଶ କରିଥିଲା, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାକୁ ନେଇକି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନେକ ପରୀକ୍ଷାର୍ଥୀ ସେମାନେ ତାଙ୍କର ଆବେଦନ ମଧ୍ୟ କରିଥିଲେ ଯାହାକୁ ଶୁଣାଣି କରିଥିଲେ କୋର୍ଟ ଏବଂ ଆଦିତ୍ୟ ମହାପାତ୍ର ବିଚାରପତି ତାଙ୍କର ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହେଇଥିଲା ଏବଂ ଶୁଣାଣି ହେବା ପରେ ଏହାକୁ ଅନ୍ତରୀଣ ରହିତାଦେଶ ମଧ୍ୟ କୋର୍ଟ ଜାରି କରିଥିଲେ ଏବଂ ଏହା ଉପରେ ବିଚାର କରିକି ପଦକ୍ଷେପ ମଧ୍ୟ ଓପିଏସ୍ସି କରିଥିଲେ। ଯେହେତୁ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଗଲା ନାହିଁ ଏବଂ ଗତ ଶୁଣାଣି ଯେତେବେଳେ ହେଇଥିଲା ଗତ ଶୁଣାଣି ସମୟରେ ହାଇକୋର୍ଟ ମଧ୍ୟ ତାଙ୍କ ନିଜ ରାୟ ପ୍ରକାଶ କରିଥିଲେ ଏବଂ ତାକୁ ସଂରକ୍ଷିତ ମଧ୍ୟ ରଖିଥିଲେ। ଆଜି ଯେତେବେଳେ କୋର୍ଟରେ ଯେତେବେଳେ ପୁଣି ଥରେ ମାମଲା ଆରମ୍ଭ ହେଲା, ଶୁଣାଣି ହେଲା ଏବଂ ଶୁଣାଣି କରିବା ପରେ କୋର୍ଟ ସିଧାସଳଖ ଭାବରେ ମେରିଟ୍ ଲିଷ୍ଟକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ଏବଂ 2016 ଯୋଉ ବିଜ୍ଞପ୍ତି ପ୍ରକାଶ କରିଥିଲା ଓପିଏସ୍ସି ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ଯାହାକୁ ନେଇକି ଆବେଦନକାରୀମାନେ ମଧ୍ୟ ପ୍ରାର୍ଥନା ମଧ୍ୟ କରିଥିଲେ, ତ ସେହି 2016 ବିଜ୍ଞପ୍ତି ଅନୁଯାୟୀ ପୁଣି ଥରେ ସାନି ଯୋଉ ମେରିଟ୍ ଲିଷ୍ଟ ଜାରି କରିବା ପାଇଁ ବା ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।